ମାର୍କେଣ୍ଡେଶ୍ୱର ମନ୍ଦିର ଓ ପୁଷ୍କରିଣୀ ଉନ୍ନୟନ କମିଟିର ନୂତନ ଗୃହ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ବିଧାନସଭା ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବନିର୍ମିତ ଗୋଷ୍ଠୀ ଗୃହ ଲୋକାର୍ପଣ କରିଛନ୍ତି। ପୂର୍ବତନ ପୌରସଦନ ଭକ୍ତଚରଣ ଦାସ ଏବଂ ଜଗନ୍ନାଥ ଗୋଚ୍ଛିକାର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ଅଧିବାସୀଙ୍କ ସମେତ ମହିଳା ଗୋଷ୍ଠୀର ଶତାଧିକ କର୍ମୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଗୃହ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟରେ ବ୍ୟବହାର କରାଯିବ ବୋଲି ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି। ବର୍ତ୍ତମାନ ଯେଉଁ ମାର୍କଣ୍ଡ ମନ୍ଦିର ପୁଷ୍କରଣ ଉନ୍ନୟନ କମିଟି ଅଛି, ଆଜି ଏହା ଭିତରେ ଆମର ଗୋଟେ ନୂତନ ଗୃହର ଉଦ୍ଘାଟନ ଉତ୍ସବ ହେଲା। ଏହାକୁ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଏବଂ ବାଚସ୍ପତି ସହିତ ମହାସମ ମହାନ୍ତି ଉଦ୍ଘାଟନ କଲେ। ସମସ୍ତେ ଜାଣିଛି ଯେତେବେଳେ ସେ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଥିଲେ, ସେ ମନ୍ତ୍ରୀ ଥିଲାବେଳେ ଏହି ଗୃହର ଶିଳାନ୍ୟାସ କରିଥିଲେ। ବର୍ତ୍ତମାନ ଆଜି ସରକାରଙ୍କର ଯେଉଁ ମୁକ୍ତା ଯୋଜନା ଏବଂ ପର୍ଯ୍ୟଟନ ବିଭାଗରୁ ଆସିଥିବା ଅର୍ଥରାଶିରୁ ଏ ଘରର କମ୍ପ୍ଲିଟ୍ ହେଇଛି। ଏ ଘର ନିଶ୍ଚୟ ଏଇ ଅଞ୍ଚଳର ଏବଂ ଏ ଅଞ୍ଚଳ ବହୁତ ବଡ଼ ଅଞ୍ଚଳ, ମାନେ 1, 2, 16, 17 ନେଇ ବଡ଼ ଅଞ୍ଚଳ। ଏ ଅଞ୍ଚଳର ବିଭିନ୍ନ ଯେଉଁ ସାମାଜିକ କାର୍ଯ୍ୟକ୍ରମ ଅଛି, ବ୍ରତଘର ହଉ, କାନଫଡ଼ା ହଉ, ବାହାଘର ହଉ, ମିନିମମ୍ ଲୋ କଷ୍ଟ ପ୍ରାଇସ୍ରେ ମିନିମମ୍ କମ୍ ଆମେ ଯେଉଁ କମିଟି ସ୍ଥିର କରିଛି 2,500 ଟଙ୍କାରେ ଏଠି ଲୋକମାନେ ଏହାକୁ ବ୍ୟବହାର କରିପାରିବେ, ଯାହାଫଳରେ ମିନିମମ୍ ସର୍ବସାଧାରଣଙ୍କ ସୁବିଧା ନିମନ୍ତେ ଆଜି ଏ ଗୃହଟି ଉଦ୍ଘାଟନ କରାଯାଇଥିଲା। ଏ କମିଟିର ସମସ୍ତ ସଦସ୍ୟ, ଯେଉଁମାନେ ଅନୁଷ୍ଠାନ ସଭାପତି, ସମ୍ପାଦକ ଏବଂ କମିଟିର ସମସ୍ତ ସଭ୍ୟବୃନ୍ଦଙ୍କ ଉଦ୍ୟମ ଯୋଗୁଁ ଆଜି ଗୃହର ମାନେ ପୁରା ମାନେ ଉଦ୍ଘାଟନ ହେଲା। ଉଦ୍ଘାଟନ ଫଳରେ ଏହାର ଲୋକମାନେ ଏହାର ସୁବିଧା ନେଇପାରିବେ। ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଏଇଟା ଦୀର୍ଘ ଦିନର ମାର୍କଣ୍ଡେଶ୍ୱର ସାହିର ଦୀର୍ଘ ଦିନର ପରିକଳ୍ପନା, ଆଉ ଏଇଟା ହେଇପାରିନଥିଲା। ଯାହା ହଉ ଆଜିର କାର୍ଯ୍ୟକ୍ରମ ଯେଉଁ ହେଲା ମାର୍କଣ୍ଡେଶ୍ୱର ସାହିର ଗୋଟେ ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ଆସିବ, କାର୍ଯ୍ୟରେ ଆସିବ, ଆଉ ସବୁ ଭଲ ଭଲ ସମସ୍ତଙ୍କର ଭଲ ହେବ। ଏହା ଭିତରେ ଯାହା ହେଲେ ବି ଆମର କାନଫଡ଼ା ହେଇପାରିବ, ଜନ୍ମଦିନ ହେଇପାରିବ, ତାପରେ ଦଶହରା କାର୍ଯ୍ୟକ୍ରମ ହେଇପାରିବ, ତାପରେ ବିବାହର ବର୍ତ୍ତଘର ବି ହେଇପାରିବ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏହା ଭିତରେ ହେଇପାରିବ। ଆଜିର କାର୍ଯ୍ୟକ୍ରମ ହେଉଛି ଆମର ବହୁ ଦିନର ଗୋଟେ ଆଶା ଅଭିଳାଷ ଥିଲା, ମାର୍କଣ୍ଡର ଗୋଟେ ନୂତନ ଗୃହ ଅନୁଷ୍ଠିତ ହେବେ। ଏଥର ଆମର ପ୍ରଚନ୍ନ ଯେଉଁ ମହେଶ୍ୱର ମହାନ୍ତି ପୂର୍ବତନ ବାସସ୍ଥ ମନ୍ତ୍ରୀ, ତାଙ୍କରି ଅବଦାନରେ ଆଜି ଏଇଟା ଆଜି ପରିପୂର୍ଣ୍ଣ ହେଇଛି, ଆଉ ତାର ଆଜି ଉଦ୍ଘାଟନ ହେଲା। ଆଉ ଏଇ ଯେଉଁ ନୂତନ ଗୃହ ଆଜି ହେଲା, ଏଇ ଯେ ମାର୍କଣ୍ଡ କମିଟି, ଏଠି ବହୁ ଏଠି ବିବାହ କାର୍ଯ୍ୟ, ବ୍ରତ କାର୍ଯ୍ୟ ବିଭିନ୍ନ ପ୍ରକାରେ ଏଠି ଅନୁଷ୍ଠିତ ହେଇପାରିବ। ଆଉ ଆଜି ବି ଆମକୁ ମାନ୍ୟବର ପୂର୍ବତନ ବିଧାୟକ ବାଚସ୍ପତି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଆଗାମୀ ଦିନରେ ସେ ଅନେକ ଅବଦାନ ବି ମାର୍କଣ୍ଡ କମିଟି ପାଇଁ ସେ ଆମକୁ କରିବେ, ତାଙ୍କୁ ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ।